तो जय जगन्नाथ सांग मैंने आशा करते समस्त सेमती भल थे। तो मु घर को आसी जमती कि कहूली एबे आज मु जाऊँ गोटे राइड रे मु आउ गोटे क्या देखा क्या फोन करिया किए फांका थी क्या जन को लेकिन आम जा ये जस्ट पाखक मुझे 30 किलोमीटर खंडा हम। तो देखिपे ये देखिपे ये कालिया षेंड पूरा रेडी है पूरा अच्छी आ काली मुझे मिरर दीटा खोली देती मिरर दीटा खोलिकी गोप्रो माउंटा लगे देती ये पूरा हेलमेट रे गोप्रो फोप्रो पूरा रेडी सब पूरा रेडी आउ देखिपे आम पूरा रेडी हो। तो ये भावुची तूफान को फोन करी जदि तूफान फांका थी तार आज ऑफिस ना आज जो संडे भावी सकाଳେ कही टे से टे मना करूला जेहेतु ए धान फान कटाकटी गाँव में चलती सब चाषबास सैलानी सब धान फान कटाकटी चलती से व्यस्त थी। तो देखा चलतु क्या तो जन सागे धरिकी आम बाहरी जा देखिपे ये घर एमती अधार हो पड़ी एमती खाली छातटा खाली पड़ज एटा हूँ ठाकुर घर यहाँ आगुरी आमर ए साइड रू पूरा एमती घर थिला ये पूरा भंगा भंगी करदे यहाँ हूँ मो रूम यहाँ हूँ मो सान भाई रूम छण फण हरिक आनी घर रखिदे घर तो घर फांका पड़े तो घरे जहाँ हे आ रखिए समस्ते जानते कौटी एटी पाइले टे पाइले कौटे रखिदा कौन करवा। हो चलते आउ कि आम डेरी करानी आम ए काले हांड को धरिकी बाहरी जा एमती बहुत लेट है 10टा बजे आसला मोर भी टे कम अच्छी 2 घंटा लगे भिड कि आम आसी घर पहुँचला मत 2 घंटा प्राय लगे ठीक अच्छे देखा किए फांका अच्छे सांगे धरिकी आम चलवा। हो चलो ये पूरा सब पूरा रेडी होगा गोप्रो टिके काम थिला सब पूरा सेटअप फेटअप पूरा सब पूरा रेडी तूफान भी मतलब फोन करती तूफान भी राजी होगा कहला ठीक अच्छे आसे 2 घंटा भर बुली पलैसा हो आम डेरी करवानी कि तूफान को धरिकी आम पलैबा। चलो सीधा बाहरी जा सीधा देखा रास्तार।
ମଣିନାଗ ଗୁମ୍ଫା ଦେଖିପାରୁଥିବେ। ଯଦି ଚଣ୍ଡିଖୋଲ ଯାଜପୁର ଟାଉନ୍ ପଟୁ ଆସୁଛନ୍ତି ତାହେଲେ ଛତିଆ ପାରି ହେଲା ପରେ ଗୋଟେ ରାଇସ୍ ମିଲ୍ ପଡ଼ୁଛି। ତ ସେଇଠି ମଣିନାଗ ଗୁମ୍ଫା ଲେଖା ହେଇଛି। ସର୍ଭିସ୍ ରୋଡ଼ରେ ଆସିଲା ପରେ ତ ମଣିନାଗ ଗୁମ୍ଫାକୁ ପଶିବା ଲାଗି ଗୋଟେ ଗାଁଟେ ଅଛି। ସେ ଗାଁ ନାଁଟା ଆମେ ପଚାରିନୁ। ତ ସେ ଗାଁ ଭିତରେ ଆପଣମାନେ ଆସିପାରିବେ। ତ NH ପାଖରୁ ସେଇଟା 5 କିଲୋମିଟର ରହୁଛି ମଣିନାଗ ଗୁମ୍ଫାଟା। ଯଦି ଆପଣମାନେ ଭୁବନେଶ୍ୱର ପଟୁ କି କଟକ ପଟୁ ଆସୁଛନ୍ତି ତ ତାହେଲେ ଛତିଆ ପୂର୍ବରୁ ଗୋଟେ ରାଇସ୍ ମିଲ୍ ପଡ଼ୁଛି। ତ ସେ ରାଇସ୍ ମିଲ୍ ପୂର୍ବରୁ ଗୋଟେ ଓଭରବ୍ରିଜ୍ ପଡ଼ିଛି। ଓଭରବ୍ରିଜ୍ ଗଳି ପୋଲ ଭିତରେ ପଶିକରି ଆପଣମାନେ ତ ସେଇପଟେ ବି ଆସିପାରିବେ। ସେଇ ସର୍ଭିସ୍ ରୋଡ଼ରେ ଆସିପାରିବେ। ଆଉ ଏଇ ଯେଉଁ ପାହାଡ଼ଟି ଯେଉଁ ଟିକେ ଦେଖା ହେଉଛି ମାନେ JCBରେ ତଡ଼ା ହେଉଛି ଇଏ ହେଉଛି ସିଏ ହେଉଛି। ତ ସେଠି ଆମର ଯେଉଁ ମୂର୍ତ୍ତି କାମ ହେଉଛି ମନ୍ଦିର କାମ ହେଉଛି ଯେଉଁ ପଥର ଯେଉଁ ଯାଉଛି ସେ ପଥର ଏଇଠି ମଧ୍ୟ ଯାଉଛି। ଆଉ ଏବେ ଆମେ ଆସି ମଣିନାଗ ପାଇଁ ଦେଖିପାରୁଥିବେ ବୋର୍ଡ଼ଟି ମଣିନାଗର। ତ ଆମେ ତା ମେନ୍ ଗେଟ୍ରେ ବି ଆସିକି ଏବେ ପହଞ୍ଚି ଯାଇଛୁ ଦେଖିପାରୁଥିବେ। ଏବେ ଦେଖିବ ତ ଆମେ ବି ଆସିକି ଏବେ ପହଞ୍ଚି ଯାଇଛୁ। ଗାଡ଼ି ଫାଡ଼ି ଏଠି ରଖିଦେବୁ। ତଳେ ଚପଲ ରଖିକି ଯିବାକୁ ପଡ଼ୁଛି। ଠିକ୍ ଅଛି, ଏବେ ସିଡ଼ିରେ ଚଢ଼ିକି ଯିବା ଉପରକୁ। କ'ଣ ସବୁ କାମ ଫାମ ସବୁ ଚାଲିଛି। ଗେଷ୍ଟ ରୁମ୍ ଏଠି ଗୋଟେ ବନା ହେଇଛି। କିଛି ଫ୍ୟାନ୍ ଲାଗି ପୁରା ସବୁ ହେଇଛି। ଆଉ ଯଦି ଚାଲି ଆସୁଛନ୍ତି ଏଇଟା ଅଛି ସିଡ଼ି ଅଛି ଷ୍ଟାର୍ଟିଂ ପଏଣ୍ଟରେ ଗେଟ୍ ପାଖରେ। ତ ସେଇଠୁ ଆସିବେ, ନହେଲେ ବାଇକ୍ ନେଇକି ଆସିଲେ ସେଇପଟେ ଆମେ ଯେଉଁପଟେ ଆସିଲେ ସେଇପଟେ ହିଁ ଆସିବାକୁ ପଡ଼ିବ। ଆଉ ଏ ଗୁମ୍ଫାଟି ପୁରା ମାଳିକା ବର୍ଣ୍ଣିତ। ଅଚ୍ୟୁତାନନ୍ଦ ହାଡ଼ିଦାସ ମହାପ୍ରଭୁ ଯେଉଁ ମାଳିକା ଲେଖିଥିଲେ ତ ସେଥିରେ ବି ଏ ଗୁମ୍ଫା ବି ଅଛି। ତ ଟିକେ ଏଇ ଯେଉଁ କଳ୍ପବଟ ଦେଖୁଛନ୍ତି ଏଇଟା, ହଁ ଏଇଠି ଦେଖନ୍ତୁ ମେନ୍ସ ମୁଁ ଯେଉଁ କହୁଥିଲି ମଣିନାଗ, ଏଇଟା ହେଉଛି ସେଇ ମଣିନାଗ ଯେଉଁ ମଣିନାଗରେ କି ଯେତେବେଳେ
ଅଜ୍ଞାତବାସ ପାଣ୍ଡବମାନେ ବିତାଉଥିଲେ, ତ ସେ ଅଜ୍ଞାତବାସ ବେଳେ ଅର୍ଜୁନଙ୍କର ଅସ୍ତ୍ରଶସ୍ତ୍ର ଯେଉଁ ବରଗଛରେ ଯେଉଁ ଲୁଚେଇ ରଖିଥିଲେ, ଏଇଟା ହେଉଛି ସେଇ କଳ୍ପବଟ ଦେଖିପାରୁଥିବେ। ଆଉ ଅର୍ଜୁନଙ୍କ ଅସ୍ତ୍ରଶସ୍ତ୍ର ସବୁ ଯେଉଁ ଲୁଚାଇକି ରଖାହେଇଥିଲା, ତ ଏଇଠି ମଣିନାଗ ଯେଉଁ ଲେଖା ହେଇଛି, ତ ମଣିନାଗ ତାଙ୍କ ଅସ୍ତ୍ରକୁ ଜଗିକି ରଖିଥିଲେ। ତ କେତେବେଳେ ଅର୍ଜୁନ ଆସିବେ ଆଉ ଅର୍ଜୁନକୁ ମାରିବେ, କାହିଁକି ସେ ଅର୍ଜୁନକୁ ମାରିବେ, କାହିଁକିନା ନାଗବଂଶଙ୍କର ନିପାତ ଯେଉଁ ନାଗଙ୍କୁ ମାରିଥିଲେ, ଅର୍ଜୁନ ମାରିଦେଇଥିଲେ। ତ ସେଥିଲାଗି କେତେବେଳେ ଅର୍ଜୁନ ଆସିବେ, ତାଙ୍କ ଅସ୍ତ୍ରଶସ୍ତ୍ର ନେବାକୁ ଦିନେ ନା ଦିନେ ଅର୍ଜୁନ ଆସିବେ। ତ ସେଥିଲାଗି ନାଗମାନେ ଏଠି ଲୁଚିକି ରହିଥିଲେ, କେତେବେଳେ ଅର୍ଜୁନ ଆସିବେ ଅର୍ଜୁନକୁ ସେମାନେ ମାରିବେ। ତ ସେଥିଲାଗି ଏଇ ଗୁମ୍ଫାଟା ନାଁ ଅଛି ମଣିନାଗ। ତ ଏଇଟା ମାଳିକା ବି ବର୍ଣ୍ଣିତ, ଆମ ଅଚ୍ୟୁତାନନ୍ଦ ହାଡ଼ିଦାସ ମହାପ୍ରଭୁଙ୍କ ନାଁରେ ବି ଯେଉଁ ମାଳିକା ଲେଖିଥିଲେ ସେଥିରେ ବି ଏ ଗୁମ୍ଫା ନାଁ ବି ଅଛି। ଆଉ ସେଇ ଯେଉଁ ଗୁମ୍ଫାଟା କହୁଛି, ସେ ଗୁମ୍ଫାଟା ଚାଲନ୍ତୁ ଆପଣଙ୍କୁ ପୁରା ଗୋଟେ ରାମଙ୍କ ବିଷୟରେ ଡିଟେଲ୍ସ ଗୋଟେ ଜିନିଷ ଲେଖା ହେଇଛି ସେଇଟା। ଆଉ ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏବେ ବାବାଙ୍କୁ ପଚାରେ ଜାଗା କ'ଣ ପାଇଁ ପ୍ରସିଦ୍ଧ, କ'ଣ ପାଇଁ, ଚାଲନ୍ତୁ। ହଁ ବାବା, ବାବା ଏ ଜାଗାଟା କ'ଣ ପାଇଁ ପ୍ରସିଦ୍ଧ, ମଣିନାଗ କ'ଣ ପାଇଁ ଏହାର ନାଁ ଅଛି, ଆଉ ରାମଙ୍କ ବିଷୟରେ କ'ଣ ଲେଖା ଏଇଠି ଅଛି? ଏ ଗୁମ୍ଫାର ନାଁ ମଣିନାଗ ଗୁମ୍ଫା। ଆଜ୍ଞା। କାହିଁକି ଏବଂ କିଏ ଏହାର ନାମକରଣ କରିଛି ଆମେ ତା ଜାଣିନୁ। ଆଜ୍ଞା। କିନ୍ତୁ ଆଗରୁ ଆମ ବାପା ଆମ ଜେଜ କହି ଆସୁଛନ୍ତି ଏଇଟା ମଣିନାଗ ଗୁମ୍ଫା। ତେଣୁ ଗୁରୁଦେବ ବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୁରୁ ନିରଞ୍ଜନ ବ୍ରହ୍ମଚାରୀ ଆଦେଶ କଲେ ତୁମେ ଯାଇ ମଣିନାଗ ଗୁମ୍ଫାରେ ତପସ୍ୟା କର। ତେଣୁ ସିଏ ମଧ୍ୟ ଜାଣିଥିଲେ ମଣିନାଗ ଗୁମ୍ଫା ଗୋଟିଏ କୌଣସି ପ୍ରସିଦ୍ଧ ଜାଗା। ଆଚ୍ଛା, ତାପରେ ଗୁରୁଦେବ ସେଠି ତପସ୍ୟା କଲେ। এই ଗୁମ୍ଫାରେ 12 ବର୍ଷ ତପସ୍ୟା କରି ସିଦ୍ଧି ଲାଭ କଲା ପରେ ଜଗତର କଲ୍ୟାଣ ପାଇଁକା ଯାହା କର୍ତ୍ତବ୍ୟ କଲେ। କିନ୍ତୁ ପରେ ଆମେ ଜାଣିଲୁ ତା ନାଁ ମଣିନାଗ ଗୁମ୍ଫା କାହିଁକି ହେଇଛି ନା, ଥରେ ବାଳକୃଷ୍ଣ ସାହୁ ବୋଲି ଜଣେ ଭକ୍ତ, କେନ୍ଦ୍ରାପଡ଼ା ତାଙ୍କ ଘର, ସେ ଆସିଥିଲେ। ଏ ଉପରେ ଆଶ୍ରମ ଯେତିକି ଘର ହେଇଛି କମ୍ ଥିଲା, ତଳେ ଘର ଥିଲା। ସେ ତଳ ଘରେ ସେ ଶୋଇଥିଲେ। ରାତିରେ ଶୋଇଥିଲେ। ରାତିରେ ମାନେ ଗୋଟେ ଅନ୍ୟାଚୁରାଲ ସାଉଣ୍ଡ, ମାନେ ଯେମିତି ଯାହା ନ୍ୟାଚୁରାଲ ସାପର ଗର୍ଜନ ସେ ସେମିତି ତାଙ୍କୁ ଶୁଭିଲା ପରେ ସେ ସେଠୁ ଝରକା ଖୋଲି ଟିକେ ବାହାରକୁ ଚାହିଁଲେ। ଯେତେବେଳେ ବାହାରକୁ ଚାହିଁଲେ ଦେଖିଲେ ଗୋଟିଏ ସାପ ଯାଉଛି ଏବଂ ତା ମୁଣ୍ଡ ଉପରେ ଗୋଟେ ମଣି ଅଛି ଯେଉଁଟାକି ଆଲୋକ ପ୍ରଦାନ କରୁଛି। ଏମିତି ହେଇକି ସେ ଚାଲିଗଲା। ତାପରେ ପୁଣି କିଛି ସମୟ ପରେ, ଘଣ୍ଟା କି 2 ଘଣ୍ଟା ପରେ ପୁଣି ସେଇ ଶବ୍ଦ। ଦେଖିଲା ବେଳକୁ ସେ ପୁଣି ଶୁଣିଲେ କ'ଣ ନା, ସେ ଦେଖିଲା ବେଳକୁ ଝରକା ଖୋଲିଲେ ସେଇ ଶବ୍ଦଟି ତାଙ୍କର ବାରିକି ଯେତେବେଳେ କବାଟ ଖୋଲିଲେ ପୁଣି ସେଇ ସାପଟି ପୁଣି ଆସୁଛି ଉପରକୁ। ଆସି ଉପରକୁ ଗଲା ପରେ ତାଙ୍କୁ ରାତି ସାରା ନିଦ ନାହିଁ। ତାଙ୍କ ଦେହ ଖାଲି ମାନେ ଥରୁଛି ଭୟରେ। କ'ଣ ଏମିତିଆ କଥା ଆଉ ଦେଖିଲେ କେବେ ଶୁଣିନାହାନ୍ତି, ଜାଣିନାହାନ୍ତି, ଦେଖିନାହାନ୍ତି। ତାପରେ ଯେମିତି ଆମର ଆଶ୍ରମର ନିୟମ ଅନୁଯାୟୀ ରାତି 4ଟାରେ ଶଙ୍ଖ ଫୁଙ୍କାଯାଏ। ଶଙ୍ଖ ଫୁଙ୍କାଗଲା। ଶଙ୍ଖ ଫୁଙ୍କା ପରେ ଏଠି ପ୍ରାର୍ଥନା ହୁଏ। ତେଣୁ ଗୁରୁଦେବ ଆସି ବସିଲେ, ଆଉ ଯିଏ ଆଶ୍ରମବାସୀ ଆସି ବସିଲେ। ତେଣୁ ସିଏ ସେଇଠୁ ଜୀବନ ବିକଳେ ଧ୍ୱଂସ ହେଇକି ଜୀବନ ବିକଳେ ଦୌଡ଼ିକି ଆସିକି ଏଠି ବାବାଙ୍କ ପାଦ ତଳେ ପଡ଼ିଗଲେ। ବାବା କହିଲେ, ବାବା କହିଲେ, ଆରେ ବାଳକୃଷ୍ଣ କ'ଣ ଦେଖିଲୁ କି ରେ, କ'ଣ ହେଲା କି? ସେ ଆଉ କିଛି କହିପାରୁନାହାନ୍ତି। ତଥାପି ଥଙ୍ଗ ହେଇ କିଛିଟା ଏମିତି କହିଲା ପରେ ଏଇ କଥାଟା ଜନସମାଜରେ ଯିଏ ବାବା ଶୁଣିଲେ, ଆଉ ଯିଏ ଥିଲେ ଜଣେ କିଏ ଶୁଣିଲେ। ତେଣୁ ଏଇଭଳି ଭାବରେ ସେ କଥାଟା ବାହାରକୁ ଟିକେ ଲିକ୍ ହେଲା। ତେଣୁ ଏବେ ଆମେ ତାପରେ ଏଇ ଘଟଣା ପରେ ଆମେ ଜାଣିଲୁ ଯେ ନା ମଣିନାଗ ଗୁମ୍ଫା କାହିଁକି ନା, ମଣିଯୁକ୍ତ କୌଣସି ଏକ ନାଗ ଏଠାରେ ବାସ କରୁଥିଲେ। ଅଦ୍ୟାବଧି ବାସ କରୁଥିବେ କି ନାହିଁ ସେ କଥା ଈଶ୍ୱର ଜାଣନ୍ତି। ତେଣୁ ସେଇଥିପାଇଁ ନାଁ ହେଇଛି ମଣିନାଗ ଗୁମ୍ଫା। ଗୁରୁଦେବ ସେଠି ସାଧନା କଲେ, ସିଦ୍ଧି ଲାଭ କଲେ ଏବଂ ଏ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ଆଶ୍ରମର ନାମ ଦେଲେ ଆନନ୍ଦ ଧାମ। ଯିଏ ଆସିବ ଏଠି ଆନନ୍ଦ ପାଇବ ହିଁ ପାଇବ। ଗୁରୁଙ୍କର ତପସ୍ୟାର ବଳରେ ଏ ଆଶ୍ରମର ବାୟୁମଣ୍ଡଳ ଏଭଳି ଶୁଦ୍ଧପୂତ ହେଇଛି, ଯିଏ ବି ଆସିବ ରୋଗ ଶୋକ ଦୁଃଖ ନେଇକି ଯିଏ ବି ଆସିବ ସ୍ୱତଃ ଭାବରେ ସେ ଆନନ୍ଦ ପ୍ରାପ୍ତ ହେବ। ଆଉ ଦ୍ୱିତୀୟ ଗୁମ୍ଫାଟି ଯେଉଁଟା ଅଛି ସେଠି ଆପଣ ଦେଖୁଛନ୍ତି ମଣିନାଗ ଗୁମ୍ଫା ତଳକୁ, ଆମେ ସେମିତି ଶୁଣିଛୁ ଯେ ରାମଚନ୍ଦ୍ରଙ୍କର ଯେତେବେଳେ ବନବାସ ହେଇଥିଲା, ସେ ବିଭିନ୍ନ ଜାଗା ବୁଲି ଯାଇଥିଲେ। ତାପରେ ଏଇଠି ଆସିକରି ସେ କିଛି ଦିନ କଟେଇଥିଲେ ବୋଲି କୌଣସି ଏକ ଶାସ୍ତ୍ରରେ ବା କୌଣସି ମାନେ ବୃଦ୍ଧଙ୍କର ବଚନରେ ହେଉ ଏଇଭଳି ଭାବରେ ଅଛି। ଆମେ ସ୍ୱତଃସିଦ୍ଧ ଯେମିତି ମଣିନାଗ ଗୁମ୍ଫାଟାର ମଣିନାଗ ଦେଖିବାର ମାନେ ସିଦ୍ଧ ରଖୁଛନ୍ତି, ତା ପାଇଁ ତ ଆଉ ରାମଚନ୍ଦ୍ର ଆସିବେନି କି ଆମେ ଦେଖା ପାଇବୁନି। ତେଣୁ ଯେହେତୁ ସେ କଥାଟି ସତ୍ୟ ହୋଇଥିଲା, ତାର ପ୍ରୁଫ୍ ମିଳିଗଲା। କିନ୍ତୁ ଏଇ କଥାଟା ମଧ୍ୟ ସେ ଅନୁଯାୟୀ ସତ୍ୟ ମଧ୍ୟ ହେଇଥିବ।
ତେଣୁ ଏଠାରେ ଏଇ ଦୁଇଟି ଗୁମ୍ଫା ଏଠାରେ ରହିଛି ଏବଂ ଏହାର ସିଦ୍ଧି ନିଶ୍ଚିନ୍ତ ଭାବରେ ରହିଛି। ସେଥିପାଇଁକା ଗୁରୁଦେବଙ୍କର ଗୁରୁ ନିରଞ୍ଜନ ବ୍ରହ୍ମଚାରୀ ଆଦେଶ ଦେଲେ। ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଗୁରୁଦେବଙ୍କ ସମ୍ପର୍କରେ ଯାହା ଲେଖିଛନ୍ତି ଆପଣ ସେଇଠି ପଢ଼ିବେ ଯେ ଆଜ୍ଞା ଜଣେ ଏମିତି ସିଦ୍ଧି ଲାଭ କରିବେ, ଜଣେ ମହାପୁରୁଷ ଆସିବେ ମଣିନାଗ ଗୁମ୍ଫାରେ ରହିବେ, ରାସ ରଚନା କରିବେ, ଅଷ୍ଟସଖୀଙ୍କୁ ସ୍ଥାପନ କରିବେ, ଯାହା ଆମର ଦେଖୁଛନ୍ତି ଉପରେ କାମ ଚାଲିଛି ଯୋଉଟା। ନାଇଁ କାମ ଚାଲିନି, ଠାକୁରଙ୍କର ଭିତରେ ଅଷ୍ଟସଖୀ ଅଛନ୍ତି, ରାଧାକୃଷ୍ଣଙ୍କ ସହ ଯେଉଁ ଅଷ୍ଟସଖୀ ଲଳିତା ହଁ ହଁ ବିଶାଖା ଇନ୍ଦୁରେଖା ଅଷ୍ଟସଖୀକି ସ୍ଥାପନ। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତିବର୍ଷ ଏଇଠି ଗତ କାର୍ତ୍ତିକ ପୂର୍ଣ୍ଣିମାରେ ଗଲା ସେ ବାହାରକୁ ବାହାରନ୍ତି, ରାଧାକୃଷ୍ଣ ସଖୀମାନେ ବାହାରନ୍ତି, ସବୁ ଗୁରୁ ଭାଇମାନେ ଆସନ୍ତି, ଏଠି ରାସ ଗାନ କରାଯାଏ। ତେଣୁ ସେ ଲେଖି ଯାଇଛନ୍ତି ଯେ ଅଷ୍ଟସଖୀଙ୍କୁ ସ୍ଥାପନା କରିକିରି ସେ ଏଠି ରାସ ରଚନା କରିବେ। ତେଣୁ ତାହା ହିଁ ସେ ରାସ ଲେଖିଛନ୍ତି, ଗାନ କରୁଥିଲେ, ଶିଷ୍ୟ ଭକ୍ତମାନେ ଅଧ୍ୟାପତି ଆମେ ତାହା ଗାନ କରିକି ଯାଉଛୁ, ଅଧିକରୁ ଅଧିକ ଗାନ ହେଇକି ଚାଲୁଛୁ। ତେଣୁ ମଣିନାଗ ଗୁମ୍ଫାର ଏଇଆ ବିଷୟ, ଦ୍ୱିତୀୟ ଗୁମ୍ଫାର ମାହାତ୍ମ୍ୟ ଏଇଆ ଏବଂ ଆନନ୍ଦ ଧାମ ମଧ୍ୟ ଗୁରୁଦେବ ଯେଉଁ ପ୍ରତିଷ୍ଠା କରିଛନ୍ତି ତାଙ୍କର। ଆଉ ଅର୍ଜୁନଙ୍କର ଅସ୍ତ୍ରଶସ୍ତ୍ର କ'ଣ ବଟ ବୃକ୍ଷରେ ବାବା କହୁଥିଲେ? ଥିଲା ଯେ ଅର୍ଜୁନଙ୍କର ଅସ୍ତ୍ରଶସ୍ତ୍ର ଗୋଟେ ଜାଗାରେ ଲୁଚେଇ ଦେଇ ଯେତେବେଳେ ସିଏ ହେଲେ ମାନେ ବୃହନ୍ନଳା ହେଲେ, ନପୁଂସକ ହେଲେ, ଲୁଚେଇଥିଲେ। ତେଣୁ ଲୁଚେଇଲା ପରେ ତାପରେ ପୁଣି ଯେତେବେଳେ ଆବଶ୍ୟକ ପଡ଼ିଲା ପୁଣି ଯୁଦ୍ଧ କରିବାକୁ ସେ କାଢ଼ିଲେ। ସେଇଭଳି ଭାବରେ କେହି କେହି ବୃଦ୍ଧ ବ୍ୟକ୍ତି ବା କେହି କେହି ଜ୍ଞାନୀ ବ୍ୟକ୍ତି ଏଇ କଥା ଉଲ୍ଲେଖ କରୁଛନ୍ତି ଯେ ଏଇ ବୃକ୍ଷଟିରେ ରଖିଥିଲେ। ଏ ବୃକ୍ଷର ମହାତ୍ମ୍ୟ ମଧ୍ୟ ଟିକେ ରହିଛି। କ'ଣ ନା ଦେଖନ୍ତୁ 1999 ମସିହାରେ 1975 ମସିହାରେ ତୁମର ଜନ୍ମ ନେଇଥିବା ଆମର ଜନ୍ମ ହେଇଥିଲା, 75 ମସିହାରେ ଯେଉଁ ବାତ୍ୟା ହେଲା, ପ୍ରଳୟଙ୍କର ବାତ୍ୟା ହେଇଥିଲା, ସେଥିରେ ଏତେ ପ୍ରଚାର ହେଇନଥିଲା, କାହିଁକି ମିଡ଼ିଆ ଏତେ ଡେଭଲପ୍ କରିନଥିଲା। 1999 ମସିହାରେ ଯାହା ହେଲା, ଏଇଠି ଦେଖୁଛନ୍ତି ଗଛଟି ଅନେକ ଗଛ ଭାଙ୍ଗିଲା, ଅନେକ ଡାଳ ଭାଙ୍ଗିଲା, କିନ୍ତୁ ସେ ଗଛରୁ ଗୋଟେ ଡାଳ ମଧ୍ୟ ଭାଙ୍ଗିଲା ନାହିଁ। ତେଣୁ ଆମେ ଭାବୁଛୁ ସେ ବୃକ୍ଷର ନିଶ୍ଚିନ୍ତ ମହାତ୍ମ୍ୟ ରହିଛି ଏବଂ ସେ ବୃକ୍ଷ ବିଷୟ ମଧ୍ୟ ଉଲ୍ଲେଖ ରହିଛି, ମାଳିକାରେ ମଧ୍ୟ ରହିଛି। ସେ ଯେହେତୁ ସେଠି ଅହି ଥିଲା, ମାନେ ବୋଇଲେ ସାପ ଥିଲା, ୟା ନାଁ ହେଉଛି ଅହିବଟ। ଅହିବଟ। ତେଣୁ ବେଳେବେଳେ ଆମେ ଦେଖିଛୁ ପିଲାବେଳେ ସେ ଅହିବଟରେ ମଧ୍ୟ ସନ୍ଧ୍ୟାବେଳେ ଆଳତି ସମୟରେ ସାପ ଏ ଡାଳରୁ ସେ ଡାଳ, ଏ ଡାଳ ସେ ଡାଳ ଯିବା ଆସିବା ଦିଅନ୍ତି, ଖେଳନ୍ତି। ଆଉ ସନ୍ଧ୍ୟାବେଳେ ବେଳେବେଳେ ହୁଏ କ'ଣ ସମୟରେ ମାନେ ଯେଉଁ ହଳଦୀ ବସନ୍ତ ଆସି ଦୁଇଟା ହଳଦୀ ବସନ୍ତ ବେଳେବେଳେ ଆସି ଏଠି ବସନ୍ତି, ଶୁଆ ସାରି ଆସି ବସନ୍ତି, କିଛି କରିବେ ଆମେ ତାଙ୍କୁ ଖେଳୁ, ସେ ବସିବେ ବସିବେ ବସିବେ, ତାଙ୍କର ହୁଏତ ପୂର୍ବଜନ୍ମର ସୁକୃତରୁ ଆସି କ'ଣ ସେ ଜନ୍ମ ପାଇକରି ଆସି ବସିବେ, ତାଙ୍କର ସେ ସେମିତି ଯିବେ। ଯେମିତି ଆମର ଜଣେ ଥିଲା ସେ ସୌଭରି ଋଷି ନା କ'ଣ, ତାଙ୍କର ଗୋଟେ ସେ ବଗିଚା ଥିଲା, ସେ ବଗିଚାରେ ମାନେ ମାଛମାନେ ଖେଳୁଥିଲେ, କୌଣସି ମାଛ କେହି ଖାଇବେନି କି କୌଣସି ଜନ୍ତୁ କୌଣସି କେହି ଖାଇବେନି, ସୌଭରି ଋଷିଙ୍କର ଗୋଟେ ଏମିତି ତପୋବଳ ଥିଲା। ସେଇଭଳି ଏଠି ସେ ମଧ୍ୟ ସେମିତି ଥିଲା, ସାପ ଖେଳୁଥିବ, ଶୁଆଟେ ବସିଥିବ, ଶାରୀଟେ ବସିଥିବ, ହଳଦୀ ବସନ୍ତରେ ବସିଥିବ, କେହି କାହାର ଆଘାତ ତେଣୁ ଚାଲିଥିବ ଭଜନ କୀର୍ତ୍ତନ, ଆମେ ଆଳତି କରିବୁ, ଘଣ୍ଟ ଘଡ଼ି ବଜେଇବୁ, ମାନେ ଶବ୍ଦ ହେବ, ଅଥଚ ଶବ୍ଦ ହେଲେ ତ ସାଧାରଣ ପକ୍ଷୀ ଉଡ଼ିଯିବା, କିନ୍ତୁ ସେମାନେ କେହି ଯାଆନ୍ତି ନାହିଁ। ଆଉ ତେଣୁ ଏଇଭଳି ଭାବରେ ଯେତେବେଳେ ଲୀଳାବଳି ହେଉଛି, ତେଣୁ ତା ଦେହରେ କିଛି ମହାତ୍ମ୍ୟ ଥିବ, ଏ ତ ଅନୁମାନ କରିବା କଥା। ଆଉ ଯାହା ଶ୍ରୁତି ଶୁଣିଛି ସେଇକୁ ଏବଂ ଯାହା ଆଖି ଦେଖୁଛି ସେଇଆକୁ ମିଳେଇକରି ନିଜ ଅନୁଭବରେ ତାକୁ ହୃଦୟଙ୍ଗମ କରିବା କଥା। ଜିନିଷଟା ଯାହା ସେଠି ତଳେ ବାବାଙ୍କୁ ପଚାରିକି ଦେଖିଲେ ମଣିନାଗ ବିଷୟରେ, ବାବା କହିଲେ କି କବାଟଟା ଦିଆହେଇଥିଲା, ସେ କବାଟଟା ଖୋଲିଏ, ତା ଭିତରେ ମଣିନାଗ। ଆଉ ଏଇଠି ଦେଖିବେ ବାବା ସେଠି ଯେଉଁ କହିଲେ କି ଆଉ ବାବାଙ୍କ ସିଦ୍ଧି ବଳରେ ଯେଉଁ ସାପ ଆମର ଯିବା ଆସିବା କରେ, ଯେଉଁ ସାପ ମୁଣ୍ଡରେ ମଣି ଥାଏ, ତ ଏଇ ଯେଉଁ ଜଗନ୍ନାଥଙ୍କ ଚିତ୍ର ହେଇଛି, ତ ସେଇଟା ହେଉଛି ସେ ସାପର ଯିବା ଆସିବା ରାସ୍ତା, ଯେଉଁଠିକି ଚନ୍ଦନ ମରା ହେଇଛି ଦେଖନ୍ତୁ ଜଗନ୍ନାଥଙ୍କ ମୁଣ୍ଡ ଉପରେ, ସେଇଟା ହେଉଥିଲା ତାଙ୍କର ସେ ସାପମାନଙ୍କର ଯିବା ଆସିବା ରାସ୍ତା ଥିଲା ଏଇଟା। ତ ବାବାଙ୍କ ସିଦ୍ଧି ବଳରେ ଯଦି ଏଠିକି ସାପ ସେମିତି ସବୁବେଳେ ଯିବା ଆସିବା କଲେ, ତାହେଲେ ଲୋକଙ୍କର ଯିବା ଆସିବା ସବୁ ବନ୍ଦ ହେଇଯିବ। ତ ସେଥିଲାଗି ରାସ୍ତାଟିକି ବନ୍ଦ କରିଦେଇଛନ୍ତି, ବାବାଙ୍କ ସିଦ୍ଧି ବଳରେ ଠାକୁରଙ୍କୁ ଧ୍ୟାନ କରିକିରି ରାସ୍ତାଟି ବନ୍ଦ କରିଦେଇଛନ୍ତି। ଏ ଜାଗା ବିଷୟରେ ତ ବହୁତ କିଛି ବାବାଙ୍କୁ ପଚାରିଲେ, ତାପରେ ଆମେ ବି ଯାହା ବି ଜାଣିଥିଲେ, ଯେତିକି ବି ଶୁଣିଥିଲି ଜାଗା ବିଷୟରେ ଯାହା ବି ଥିଲେ ସେତିକି ବି ସବୁ କହିଥିଲି। ହଉ ତ ଠିକ୍ ଅଛି, ଏମିତିରେ ବି 2ଟା ବାଜିଗଲାଣି, ଟିକେ ଯିବା କ'ଣ ଖାଇଦେଇକି ଆମେ ପଳେଇବା। ହଉ, ଭିଡ଼ିଓଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ଜମାରୁ ବି କରିବାକୁ ଭୁଲିବନି। ଆଉ ସମସ୍ତଙ୍କୁ କହିବି ଏ ଜାଗାକୁ ଆସିଥାନ୍ତୁ, ଯେଉଁ ମାଳିକା ବନିତ ଯେତିକି ବି ଜାଗା ଅଛି ସମସ୍ତେ ଆସିକରି ବୁଲିକି ଯାଆନ୍ତୁ, କାହିଁକି ନା ଆମ ମାଳିକା ବିଷୟରେ ଆମକୁ କିଛି ଜାଣିବାର ଅଛି, ଆମ ଓଡ଼ିଆ ଅସ୍ମିତା ବିଷୟରେ ଆମକୁ କିଛି ବି ଜାଣିବାର ଅଛି। ତ ସେଥିଲାଗି ଆସନ୍ତୁ, କାହିଁକିନା ଧୀରେ ଧୀରେ ଏସବୁ ଜିନିଷ
ଲୋପ ପାଇବାରେ ବସିଛି, କାହିଁକିନା ଏବେ ତ ବହୁତ କିଛି ଡେଭଲପମେଣ୍ଟ ହେଲାଣି। ତ ଡେଭଲପମେଣ୍ଟ ଭିତରେ ପିଲାମାନେ ଡେଭଲପମେଣ୍ଟ ହେଲେଣି, ସେ ଏସବୁ ଜିନିଷ କେହି ବିଶ୍ୱାସ କରୁନାହାନ୍ତି। କିନ୍ତୁ ଜାଗା ଉପରୁ ଆସିଲା ପରେ ସମସ୍ତଙ୍କର ମାଇଣ୍ଡ ଚେଞ୍ଜ ହେଇଯାଉଛି, ସବୁ ହେଉଛି। ତ ସମସ୍ତଙ୍କ ଅନୁରୋଧ ସମସ୍ତେ ଆସନ୍ତି ଜାଗାକୁ, ସମସ୍ତେ ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ଜାଗା, ବହୁତ ହି ଶାନ୍ତି ଲାଗୁଛି। ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।